ଓମ୍ ସାଇ ରାମ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ ଏବେ ତ ମାନେ ଆମର ତ ଘରର ସବୁ ଭୋଜି ଭାତ ସବୁ ଲାଗିଛି ଏବେ ଆଜି ମୋ ମାଉସା ଶ୍ୱଶୁର ପୁଅ ଦିଅର ବାହାହେଉଛନ୍ତି ସିଆଡ଼େ ଯାଇଥିଲି ହେରି ଓଢ଼ଣା ଫୋଢ଼ଣା ଦେଇକିରି ପୁରା ମୋର ପୁରା ହାଲତ ଢିଲା ହେଇଯାଇଛି ମାନେ ମୁଁ ଲୁଗାଟା ପିନ୍ଧିନି କାହିଁକିନା ସେ ମୁଁ ଗଲାବେଳକୁ ତାର ବାହାରି ପଡ଼ିଲେଣି ଲେଟ୍ ଲେଟ୍ରେ ଯାଇଥିଲି ହେରି ଚାଲ ଏବେ ଯିବା ଭିଡ଼ିଓଟି ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓ କରୁଛି ଆପଣମାନଙ୍କୁ ମୁଁ ଅପଲୋଡ଼ କରିଦେଉଛି ଦେଖିବେ ଆମର ଏପଟେ କେମିତି ବାହାଘର ହୁଏ ବିରି ମୁଗ ଚୁରା ଆଉ ଗନ୍ଧସଣ ତାପରେ ଆମର ଯେଉଁ ଦିଅର ପିନ୍ଧୁ ବହୁ ଡକରା ଗାଡ଼ି ସଜାସଜି ମଧ୍ୟ ସରିଯାଇଛି ଡାକରା ଗାଡ଼ି ମଧ୍ୟ ଏବେ ଡାକରା ଗଲାଣି ହେରି ମାନେ ଦିନ ଭୋଜି ସେଥିରୁ ଡକରା ମଧ୍ୟ ପଳେଇଲାଣି ଚାଲ ବି ଯିବା ଭିଡ଼ିଓଟି ଷ୍ଟାର୍ଟ କରିବା ଭିଡ଼ିଓ ଷ୍ଟାର୍ଟ କରିବାରୁ ପୂର୍ବରୁ ଆପଣମାନେ ମୁଁ କହୁଛି ଯଦି ଚ୍ୟାନେଲ୍ଟି କିଏ ନୂଆ ଥାନ୍ତି ତା ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଚାଲ ଏବେ ଯିବା ଗନ୍ଧସଣ ମାମେ ଭାଇ କରିଦିଅ କେତେ ଲୋକ ଆଉ ଦେଖେଇ ଦିଅ
Ayo, siapa?
Thank you.